49 ନମ୍ବର ଜାତୀୟ ରାଜପଥର ଝାରସୁଗୁଡ଼ା ଥାନା କୁମୁଡ଼ାପାଲି ବୁଲାଣି ନିକଟରେ ଆଜି ସନ୍ଧ୍ୟାରେ ଏକ ପିଚୁ ବୋଝେଇ ଟ୍ରାଙ୍କର ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଟ୍ୟାଙ୍କର ନିଆଁ ଲାଗିଯାଇଥିବା ବେଳେ ପିଚୁ ଯୋଗୁଁ ଭୟଙ୍କର ଭାବେ ନିଆଁ ବ୍ୟାପିଥିଲା। ଫଳରେ ଟ୍ୟାଙ୍କର ଚାଳକ ଭିତରୁ ବାହାରି ପାରିନଥିଲେ ଓ ଘଟଣାସ୍ଥଳରେ ହିଁ ସେ ଜିଅନ୍ତା ଜଳି ଯାଇଥିଲେ। ସୂଚନା ପାଇ ଝାରସୁଗୁଡ଼ା ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଓ ବେଦାନ୍ତ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛନ୍ତି। ଝାରସୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ତେବେ ମୃତକ ଜଣକ ବିହାରର କମଲ କିଶୋର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, କୋଲାବିରା ଥାନା ପତ୍ରାପାଲି ସ୍ଥିତ କଲ୍ଟାର ପିଚୁ କାରଖାନାରୁ ଆଜି ସନ୍ଧ୍ୟାରେ ପିଚୁ ବୋଝେଇ ଏକ ଟ୍ୟାଙ୍କର ବେଦାନ୍ତ ଆଲୁମିନିୟମ କାରଖାନା ଅଭିମୁଖେ ବାହାରିଥିଲା। କୁମୁଡ଼ାପାଲି ବୁଲାଣି ନିକଟରେ ଅନ୍ୟ ଝାରସୁଗୁଡ଼ାରୁ କୋଲାବିରା ଦିଗରେ ଯାଉଥିବା ଏକ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ ଟ୍ୟାଙ୍କର ଚାଳକ ଭାରସାମ୍ୟ ହରାଇ ବସିଥିଲେ। ଫଳରେ ଟ୍ୟାଙ୍କରଟି ସେଠାରେ ଓଲଟି ପଡ଼ିଥିବା ଓ ରାସ୍ତା ସାରା ପିଚୁ ବହିଯାଇଥିଲା। ଏହି ସମୟରେ ଟ୍ୟାଙ୍କରରେ ନିଆଁ ଲାଗିଯିବାରୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ହୁ ହୁ ହୋଇ ଜାତୀୟ ରାଜପଥରେ ନିଆଁ ଜଳୁଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ରାତି ପ୍ରାୟ 10ଟା ବେଳେ ନିଆଁ ଲିଭା ସରିବା ପରେ ପୋଲିସ ଉପସ୍ଥିତିରେ ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଛି। ଘଟଣାସ୍ଥଳରୁ ଅଳ୍ପ ଦୂରରେ କୁମୁଡ଼ାପାଳି ଧନୁଯାତ୍ରା ଚାଲିଥିବାରୁ ଏକ ବଡ଼ ଧରଣର ଅଘଟଣ ମଧ୍ୟ ଟଳିଯାଇଛି।